Welcome my channel. ମୋର ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏଇ ଯେଉଁ କିଟ୍ଟି ଆପଣ ଦେଖୁଛନ୍ତି, ଏହା ଆପଣଙ୍କୁ ଇଲେକ୍ଟ୍ରିକ୍ ପୁରୁଣା ପେଟ୍ରୋଲ ବାଇକ୍କୁ ଇଲେକ୍ଟ୍ରିକ୍ ବାଇକ୍ କନଭର୍ଟ କରିବା ପାଇଁ ଆପଣଙ୍କୁ ବହୁତ ସହାୟକ ହେବ। ଏହା ଏକ କଣ୍ଟ୍ରୋଲର୍, ଯାହା 48 ଭୋଲ୍ଟ ଏବଂ 60 ଭୋଲ୍ଟରେ ଅପରେଟ୍ ହୁଏ। ଏହି କଣ୍ଟ୍ରୋଲର୍କୁ ଆପଣ ୟୁଜ୍ କରିକି ଆପଣଙ୍କର ପୁରୁଣା ପେଟ୍ରୋଲ ବାଇକ୍କୁ ଇଲେକ୍ଟ୍ରିକ୍ ବାଇକ୍ରେ କନଭର୍ଟ କରିପାରିବେ। ତା ସହିତ ଆପଣ ପାଇବେ ଏକ ଥ୍ରୋଟଲ୍, ଯାହା ଏଇଟା ଏହା ଏକ କମନ୍ ଥ୍ରୋଟଲ୍। ମତଲବ ଏଇଥିରେ ଆପଣ କ'ଣ କରିବେ ନା, ପେଟ୍ରୋଲ ୱିଥ୍ ଇଲେକ୍ଟ୍ରିକ୍ ଦୋନ ଦୁଇଟା ଯାକର କାମ ଏଥିରେ ଅପରେଟ୍ କରିବ। ଏଇ ଏସିଲେଟର୍ରେ ଆପଣ ଚଲେଇ ପାରିବେ। ଏଇ ଏସିଲେଟର୍ ସହିତ ଆପଣଙ୍କୁ ଆହୁରି ବି ଅନେକ ଜିନିଷ ମିଳୁଛି, ଯାହା ଗୋଟି ଗୋଟି କରି ମୁଁ ଆପଣଙ୍କୁ ଦେଖାଇବି। ସେ ଆପଣ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଛି, ଆପଣ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଯାହା ଓଡ଼ିଶାରେ ପ୍ରଥମ ଥର ପାଇଁ ଯାଜପୁରଠାରେ ଉପଲବ୍ଧ ହେଉଛି। ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ନମ୍ବର ଦେଇଛି। ଆପଣଙ୍କର ଦରକାର ହେଲେ ଏହି ନମ୍ବରରେ କଣ୍ଟାକ୍ଟ କରି ଆମଠାରୁ ମଗାଇ ପାରିବେ। ଏହା ହେଉଛି DC to DC converter. ଏହା ଆପଣଙ୍କର 60 ଭୋଲ୍ଟକୁ 12 ଭୋଲ୍ଟରେ କନଭର୍ଟ କରେ, ଯାହା ଏହା ଆପଣଙ୍କୁ କିଟ୍ ସହିତ ମିଳିବ। ଏଥିରେ ଆପଣଙ୍କର ହର୍ନ, ଲାଇଟ୍ ସବୁ ଅପରେଟ୍ ହେବ। ତା ସହିତ ଆପଣ ପାଇବେ ବ୍ୟାଟେରୀର କାପାସିଟି ଡିସପ୍ଲେ। ଏଇ ଡିସପ୍ଲେରେ ଆପଣଙ୍କୁ ବ୍ୟାଟେରୀର ଭୋଲ୍ଟେଜ୍ ଆଉ ପରସେଣ୍ଟେଜ୍ ଆପଣ ଦେଖିପାରିବେ। ତା ସହିତ ବି ଆପଣଙ୍କୁ ଆହୁରି ଅନେକ ଜିନିଷ ମିଳିବ, ସେଟାକୁ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖାଉଛି। ଏହା ଏକ ମାଷ୍ଟର ସିଲିଣ୍ଡର। ମାଷ୍ଟର ସିଲିଣ୍ଡର, ୟାକୁ ବି ପମ୍ପ ବି କୁହାଯାଏ, ଯାହାକି ଆପଣଙ୍କର ଡିସ୍କ ବ୍ରେକ୍ ଥିବା ବାଇକ୍କୁ ଆପଣ ଡିସ୍କ ବ୍ରେକ୍ କନଭର୍ଟ କରିପାରିବେ। ଆପଣଙ୍କର ଯେଉଁ ନର୍ମାଲ୍ ରହୁଛି ଯେଉଁ ବ୍ରେକ୍, ସେ ବ୍ରେକ୍କୁ ଆପଣ ଡିସ୍କ ବ୍ରେକ୍ରେ କନଭର୍ଟ କରିବା ପାଇଁ ଏହା ଆପଣଙ୍କୁ ସହାୟକ ହେବ। ଏହାର ନାମ ହେଲା ମାଷ୍ଟର ସିଲିଣ୍ଡର। ଏ ମାଷ୍ଟର ସିଲିଣ୍ଡର ଲଗାଇଲେ ଆପଣଙ୍କର ବାଇକ୍ ଡିସ୍କ ବ୍ରେକ୍ ହେଇଯିବ। ତା ସହିତ ଏ କେବୁଲ୍ ବି ମିଳୁଛି। ଏ କେବୁଲ୍ରେ ଏ ଯେଉଁ ଆପଣଙ୍କର ଅଏଲ୍ କେବୁଲ୍, ଏଥିରେ ଆପଣଙ୍କ ଡିସ୍କର କ୍ୟାପିଲର୍କୁ ଅଏଲ୍ ଯିବ, ପମ୍ପ ସାହାଯ୍ୟରେ ଅଏଲ୍ ଯିବ, ଯାହାଦ୍ୱାରା ଏଇଟା ହେଉଛି କ୍ୟାପିଲର୍। ଏ କ୍ୟାପିଲର୍କୁ ଗଲେ ଆପଣଙ୍କର ବ୍ରେକ୍ ଲାଗିବ। କ୍ୟାପିଲର୍ ବି ଏ କିଟ୍ ସହିତ ଆସୁଛି। ତା ସହିତ ମାଉଣ୍ଟିଂ ପ୍ଲେଟ୍। ଏହା ଏକ ମାଉଣ୍ଟିଂ ପ୍ଲେଟ୍, ଯେଉଁଟାକି ଡିସ୍କକୁ ମାଉଣ୍ଟ କରିବା ପାଇଁ, ଆପଣଙ୍କର ପଛ ହ୍ୱିଲ୍ରେ ମାଉଣ୍ଟ କରିବା ପାଇଁ ସହାୟକ ହେବ। ତା ସହିତ ଡିସ୍କ ପ୍ଲେଟ୍ ବି ମିଳୁଛି। ଏହା 3 ଏମ୍ଏମ୍ର ଡିସ୍କ ପ୍ଲେଟ୍, ବହୁତ ଷ୍ଟ୍ରଙ୍ଗ ଅଛି। ତେଣୁକରି ଏହା ଆପଣଙ୍କୁ ସେ କିଟ୍ ସହିତ ମିଳୁଛି। ଏହା ଆପଣଙ୍କୁ ଏକ ଜଙ୍କସନ୍ ବକ୍ସ, ଯାହା ଆପଣଙ୍କର କନେକ୍ସନ୍ କରିବା ପାଇଁ, ବ୍ୟାଟେରୀ ୱିଥ୍ ମଟରକୁ କନେକ୍ସନ୍ କରିବା ପାଇଁ କନେକ୍ଟିଂ ବକ୍ସ। ତାକୁ ଜଙ୍କସନ୍ ବକ୍ସ ମଧ୍ୟ କୁହାଯାଏ। ତାପରେ ଆପଣଙ୍କୁ ମିଳୁଛି ଚାର୍ଜିଂ କେବୁଲ୍। ଏଇଥିରେ ଆପଣ ଚାର୍ଜ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ କଣ୍ଟ୍ରୋଲର ସହିତ କନେକ୍ଟ କଲେ ଏହା ଆପଣଙ୍କୁ ବ୍ୟାଟେରୀକୁ ଚାର୍ଜ କରିବ। ଚାର୍ଜିଂ ସକେଟ୍ ମିଳୁଛି। ତାପରେ ଆପଣଙ୍କୁ ଆସୁଛି ମଟର, ଯେଉଁ ମେନ୍ ମଟର, ଯିଏକି 1500 ୱାଟ୍ର ଅଛି। ଏହା ଆପଣ ହାଇବ୍ରିଡ଼ ବାଇକ୍ କରିବା ପାଇଁ ସହାୟକ ହେବ। ଏହା ଏକ ଏଥିରେ ଚେନ୍ ସ୍ପକେଟ୍ ଦେଇଛି। ଏଥିରେ ଆପଣ ଚେନ୍ ଲାଗିବ, ଏହାର ଗୋଟେ ପଟେ ଚେନ୍ ଲାଗିବ। ଚେନ୍ ଲାଗିଲେ ଆପଣ ଯେତେବେଳେ ପେଟ୍ରୋଲରେ ଚଲାଇବେ, ଏ ଚେନ୍ ସାହାଯ୍ୟରେ ହ୍ୱିଲ୍ଟି ବୁଲିବ, ଆପଣଙ୍କ ଗାଡ଼ି ରନିଂ କଣ୍ଡିସନକୁ ଯିବ। ଯେତେବେଳେ ଆପଣ ପେଟ୍ରୋଲ ବନ୍ଦ କରିଦେବେ, ଆପଣ ଇଲେକ୍ଟ୍ରିକରେ ଚଲାଇଲେ ଏହା କ'ଣ ହେବ ନା, ଏଇ ଯେଉଁ ହ୍ୱିଲ୍ ଦେଖୁଛନ୍ତି, ଏଇ ହ୍ୱିଲ୍ ଏକ ମଟର। ୟାକୁ ହବ୍ ମଟର କୁହାଯାଏ। ଆର ଗୋଟେ ସାଇଡ଼୍ରେ ରହୁଛି ଚେନ୍ ସ୍ପକେଟ୍, ଆଉ ଗୋଟେ କ୍ରାଙ୍କ ରହୁଛି, ଆଉ ଗୋଟେ ପଟେ ଡିସ୍କର ପ୍ଲେଟ୍ ଲାଗୁଛି। ଆପଣଙ୍କର ଡ୍ରମ୍ ବ୍ରେକ୍ ଥିଲେ ଏହା ଡିସ୍କ ବ୍ରେକ୍ରେ କନଭର୍ଟ ହୋଇଯିବ, ଯାହାଫଳରେ ଆପଣଙ୍କୁ ଡିସ୍କ ବ୍ରେକ୍ର ସୁବିଧା ମିଳିଯିବ। ଏହି ମଟର ଆପଣ ଆମଠାରୁ ମଗାଇ ନେଇପାରିବେ। ଏହା ଆମ ପାଖରେ ଉପଲବ୍ଧ ଅଛି। ଆପଣ ଚାହିଁଲେ ଡିସ୍କ୍ରିପସନ୍ରେ ଆମର ନମ୍ବର ଅଛି। ଏହା ଆପଣଙ୍କୁ ଯାହା ଓଡ଼ିଶାର ପ୍ରଥମ ଥର ପାଇଁ ଏ କିଟ୍ ଆଭେଲେବଲ୍ ହେଉଛି। ଆପଣ ଚାହିଁଲେ ବି ଆମ ପାଖରେ ଆସି ଆପଣଙ୍କର ପୁରୁଣା ଗାଡ଼ିକୁ ଓ ହାଇବ୍ରିଡ଼ ବାଇକ୍ରେ କନଭର୍ଟ କରିପାରିବେ, ଯାହା ପେଟ୍ରୋଲରେ ଚାଲିବ, ପେଟ୍ରୋଲ ସହିତ ଇଲେକ୍ଟ୍ରିକରେ ବି ଚାଲିବ। ଆପଣଙ୍କର ଇଲେକ୍ଟ୍ରିକ୍ ଯେଉଁଠି ଶେଷ ହୋଇଯିବ, ଚାର୍ଜ ସରିଯିବ, ସେଠି ଆପଣ ପେଟ୍ରୋଲରେ ଚଲାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you.